ବଢ଼ିଆ ବଢ଼ିଆ ହେଲ୍ଥ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓ ତଳେ ଥିବା ରେଡ୍ ବଟନ୍କୁ ମାରି, ତା ସାଇଡ଼୍ରେ ଘଣ୍ଟି ସିମ୍ବଲକୁ ବି କ୍ଲିକ୍ କରିଦିଅନ୍ତୁ, ସୋ that video କିଛି ମିସ୍ ହେବ ନାହିଁ। ଯଦି ଆପଣଙ୍କୁ ସାପ କାମୁଡ଼ି ଦେଇଛି, ତେବେ ପ୍ରଥମେ ଆପଣ ଆପତକାଳୀନ ଚିକିତ୍ସା ପାଇବା ନିହାତି ଦରକାର। ସାପ କାମୁଡ଼ିବା ପରେ ପ୍ରାଥମିକ ଚିକିତ୍ସାରେ କ'ଣ କରିବାକୁ ହେବ, ଯଦି ଆପଣମାନେ ଜାଣିଥିବେ, ତେବେ ଆପଣମାନେ ଯାହାକୁ ସାପ କାମୁଡ଼ିଥିବ ତାକୁ ବଞ୍ଚାଇ ପାରିବେ। ତ ମନ ଦେଇ ଶୁଣନ୍ତୁ ଆଉ ମନେ ରଖନ୍ତୁ, ସାପ କାମୁଡ଼ିଥିଲେ କ'ଣ କରିବାକୁ ହବ। ଯଦି କାହାକୁ ସାପ କାମୁଡ଼ିଥାଏ, ତେବେ ଆପଣମାନେ ତାକୁ କେମିତି ଏମର୍ଜେନ୍ସି ମେଡ଼ିକାଲ ହେଲ୍ପ ଅତି ଶୀଘ୍ର ମିଳିବ, ତାହା ଆପଣଙ୍କୁ ଦେଖିବାକୁ ପଡ଼ିବ। ସାପ କାମୁଡ଼ିବା ପରେ ଯଦି ସେଇ ଲୋକ ପାଖରେ ଅଛି ଯାହାକୁ କି ସାପ ଆଉ ଥରେ କାମୁଡ଼ିବାର ଚାନ୍ସ ଅଛି, ତେବେ ସେ ଲୋକଙ୍କୁ ସାପର କାମୁଡ଼ିବା ରେଞ୍ଜରୁ ବାହାରକୁ ନେଇଯାଆନ୍ତୁ। ସାପର ଗରଳ ଶରୀର ମଧ୍ୟକୁ ଗଲା ପରେ ଆପଣମାନେ ଯଦି ସେଠି ମୁଭ୍ କରିବେ, ଇଆଡ଼େ ସିଆଡ଼େ ବ୍ୟସ୍ତ ହେବେ, ଦୌଡ଼ାଦୌଡ଼ି କରିକି ଜଲ୍ଦି ହସ୍ପିଟାଲ ଯିବି କହିବେ, ସେ ସମୟରେ ଭେନମ୍ ବହୁତ ଶୀଘ୍ର ରକ୍ତ ସଞ୍ଚାଳନରେ ପାସ୍ ହୋଇକି ଦେହ ସାରା ବିଷ ହୋଇଯିବ। ତ ସେଇଥିପାଇଁ ଆପଣ ଧୀର ସ୍ଥିର ଭାବରେ ସେଇ ଜାଗାରେ ରୁହନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି, ସାପ ଯୋଉ ଜାଗାରେ କାମୁଡ଼ିଛି ତାଠୁ 1-2 ଇଞ୍ଚ ଛାଡ଼ିକି ଉପରକୁ ଆପଣମାନେ ସେଇ ସାର୍ଟ ହଉ କିମ୍ବା ପ୍ରେସର ବ୍ୟାଣ୍ଡେଜ ହଉ କିମ୍ବା ଯାହା ବି ଅଛି, ରୁମାଲ ହଉ, ପୁରା ଜୋର କିନା ବାନ୍ଧି ଦିଅନ୍ତୁ। ଯଦି କାମୁଡ଼ା ଜାଗାରେ କିଛି ପ୍ରେସର ବାଲା କପଡ଼ା ଅଛି କିମ୍ବା ଆପଣମାନଙ୍କର ଅଳଙ୍କାର ପିନ୍ଧିଛନ୍ତି, ତେବେ ତାକୁ କାଢ଼ି ଦିଅନ୍ତୁ, କାରଣ ସେଇ ଜାଗାଟା ଟିକେ ଫୁଲି ଯିବାର ଚାନ୍ସ ଅଛି, ଯେହେତୁ ସାପର ବିଷ ସେଇଠି ଯାଇଛି। ଏକ୍ଜାକ୍ଟଲି କୋଉ ଟାଇମରେ ସାପ କାମୁଡ଼ିଥିଲା, ସେ ଟାଇମଟାକୁ ନୋଟ୍ କରି ରଖନ୍ତୁ। ମନେ ରଖନ୍ତୁ, ରୋଗୀକୁ କେତେବେଳେ ବି ଚାଲିକି ଯିବାକୁ ଦିଅନ୍ତୁ ନାହିଁ, ନହେଲେ ବିଷ ଜଲ୍ଦି ଚଢ଼ିଯିବ। ତାକୁ ବାଇକରେ କିମ୍ବା ଗାଡ଼ିରେ ହିଁ ନେଇଯାଆନ୍ତୁ। ଯଦି ଆପଣ ଏକା ଅଛନ୍ତି ଆଉ ଆପଣଙ୍କୁ ଅଲରେଡି ସାପ କାମୁଡ଼ି ଦେଇଛି, ତାକୁ ମାରିବାର ଚକ୍କରରେ ଟାଇମ୍ ବର୍ବାଦ କରନ୍ତୁ ନାହିଁ। ପସିବୁଲ ହେବ ହେଲେ ତାର ଗୋଟେ ଫଟୋ ନେଇଯାଆନ୍ତୁ ଆଉ ଆପଣମାନେ ଚିକିତ୍ସା ପାଇଁ ଆଗକୁ ମାଡ଼ି ଯାଆନ୍ତୁ। ହସ୍ପିଟାଲରେ ଆପଣଙ୍କର ଡିପେଣ୍ଡ କରେ କୋଉ ସାପ କାମୁଡ଼ିଛି ଓ ସେଇ ୱାଇଜ୍ ଆପଣଙ୍କର ଚିକିତ୍ସା ହବ। ଯଦି ଆପଣଙ୍କୁ ବିଷଧର ସାପ କାମୁଡ଼ିଛି, ତେବେ ଆଣ୍ଟିଭେନମ୍ ଦିଆହବ। ତ ସେଇଠି ସାପର ଚିହ୍ନଟ କରିବା ପାଇଁ ଆପଣ ଯଦି ତାର ପିକ୍ଚର ନେଇପାରିବା ସମ୍ଭବ ହୋଇଥିବ, ତାହେଲେ ସହଜରେ ହୋଇଯିବ, ନହେଲେ ଆପଣଙ୍କର ବ୍ଲଡ ଟେଷ୍ଟ କରିକି ହିଁ ଜଣାଯାଇପାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ଟେ କରିଦେବେ, ସୋ that ମୁଁ ଆପଣଙ୍କୁ ଏମିତି ଭିଡ଼ିଓ ଆଗକୁ ବି ନେଇକି ଆସିବି।